ସେଇଦିନ କୁଣ୍ଡେଇ ବି କୁଣ୍ଡେଇ ବି ଲାଗୁଛି, ଇଏ ଏମିତି ଆଉ ଗୋଟା ମଉ କାମ ତ ଜୁଟୁ ନଥିଲା। ତମକୁ ଯିଏ ବେଳେ ବେଳେ ଗୋଜ ଦିଅନ୍ତିନି, ତମେ ତାଙ୍କୁ ଡାକୁନି, ସେ ଆସିଲେ ଭାଇନାକୁ ଡାକ୍ତର ପାଖକୁ ନେଇଯିବେ। ମୁଁ ପା ଅଛି ଅସୁବିଧା, ତମେ ଗୋଟେ କାମ କର, ବେଟା ସିନେମାର କ୍ୟାସେଟ୍ଟା ଲଗେଇଦିଅ, ଭାଇନା ଉଠିବ। ସିନ୍ଦୁର ସଂଖ୍ୟା ଅଛି କି ଉଜୁଡି ଗଲାଣି ମୁଁ ଜାଣିପାରୁନି, ଆକୁ ଖିଆସି ଲାଗୁଛି। ତମେ ସିନେମା କଥାକୁ ଖିଆସି ଭାବୁଛ, ହେଲେ ସେ କ୍ୟାସେଟ୍ଟା ଲଗେଇଦିଅ, ଭାଇନା ଉଠିବ। ଯାଉନୁ, ଏ ଛାତିରେ ଧକ ଧକ କରି କେତେ ହାର୍ଟ ଆଟ ଲୋକଙ୍କ ନିଶ୍ୱାସ ଫେରି ଆଣିଛି, ଯା ଯା ମୁଁ ରେଡି ହେଉଛି, ଯା ଯା ନହେଲେ ତାଙ୍କ ଥଣ୍ଡା ଦେ ଉଷୁମ ହବନି କି ଧରିବନି ନିଆ ହେଲା। ହଉ ଶୀଘ୍ର ଯା। ମୋ ଭାଇନା ଭଳିଆ କିଏ ସେ ହବଲ ମୋ ମା, ଆଉ ଘସା ମୋଡ଼ା କିଏ ଖାଇବ। ଟାଇଟ ଦେଇ, ଇଏ ଚେତା ଫେଲେ ମତେ ଖବର ଦେବୁ ହେଲା। ଶୀଘ୍ର ଟିକିଏ ରହ। ତୁ ମୋ ସାଙ୍ଗରେ ଯାଇ ମୋ ଘରୁ ମୋ ପାଖ ସବୁ ତାଲା ଖୋଲିବୁ। ତୋ ଚାବିର ଥ୍ରେଡ୍ ଅଛି ଯିବେ। ହଁ ହଁ, ଆଉ ଯଦି ବେୟସ ହେଇ ପଡ଼ିଛି ତୋର ମୋର ଯୋଉ ଭାବ ବର୍ତ୍ତମାନ ଆରମ୍ଭ ହବ, ଏଇ ଉଠି ପଡ଼ିବା କଥା ଉଠୁନି କାହିଁକି ଚାଲିବା ଦେଖିବା। ମେନ୍ ପାଇପ୍ରୁ ପାଣି ଶୁଖି ଯାଇଛି। ସେଇଥିପାଇଁ ସେ ବାଉଳି ଚାଉଳି ହଉଛି। ଓହୋ, ଶେଷ ଥର ପାଇଁ ଗରୁଡ଼ କୁମ୍ଭକୁ ଏମିତି ମୁଁ କୁଣ୍ଡେଇଥିଲି। ମୌକା ମାରିବା ପାଇଁ ତ ଅଣ୍ଟାରେ ବଳ ଅଛି। ନିଶ୍ଚିନ୍ତ ହେଇଗଲି ଏ ବଞ୍ଚିଛନ୍ତି, ତମେ ଏଠୁ ଶୀଘ୍ର ପଳାଅ। ଯଦି ସେ ଉଠି ପଡ଼ିବେ ନା, ଆମ ଚୁଲି ମୁଣ୍ଡରେ ଯେତିକ କାଠ ଅଛି ତମରି ପିଠିରେ ସବୁ ଚିରିଦେବି। ତୋ ବାକୁଶିକୁ ମୋ ତାଲା, ତମ ଘର କୁଆଡ଼େ ବି ଭୂତ ସବୁ ତମର ସିଆଡ଼େ କାଠ ଚିରନ୍ତି। ସା ଇଏ ମରିଯାଇଛି, ଗେରସ୍ତ କଥା କାହିଁ ଚିନ୍ତା କରୁଛୁ? ଚାଲେ ସାଇ ଭାଇରେ ବୁଲି ଖବର ଦେବା, ଗେରସ୍ତ ସବୁକୁ ପୁରୀ ନାଇଁ ନାଇଁ, ସାଇ ଭାଇରେ ଖବର ଦେଲେ ସାଙ୍ଗେ ସାଙ୍ଗେ ମାଡ଼ି ଆସିବି। କେମିତି ଶବ ପୁରିବେ, ଚୁଡ଼ା ସାଙ୍ଗରେ ସାଇଆ ମିଠା ଖାଇବେ, ଏଇ ଗୋଟେ କାମ କରିବା। ତାହେଲେ ମୁଁ ଆଜି ଆସିଲା ବେଳେ ଘରୁ ଟିକେ ଅନ୍ୟ ମନସ୍କ ହିସାବରେ ଆସିଛି। କ'ଣ ଚାଲ ଟିକେ ଭିତରୁ ଯିବା, ନୂଆ ପୋଚା ପୋଛି ହେବା, ତାପରେ ସାଇ ଭାଇରେ କହିବା ଖାଇବା ପିଇବା। ତ ତିନି ଚୁନା ଏଟା ମୁଁ ଯୋଉ ମୁଡ଼ରେ ଆଇଛି, ମହାବାତ୍ୟା ସୁନାମି ହୁଡ଼ୁ ହୁଡ଼ୁ ମାନିବା ଲୋକ ନୁହଁ। ଏ ଅଣସୁଦିଆ ମୋ ପାଖରେ ଛାର, ଘର ଭିତରେ ଚାଲ। ଅପେରା।